ରାମନାଗୁଡ଼ା ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ, ସୁସ୍ଥ ଓଡ଼ିଶା ଦିଗରେ ବଳିଷ୍ଠ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଗୀର ମାଗଣା ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଥିଲେ। ଲୋକଙ୍କ ଚିକିତ୍ସା ଜନିତ ଦୁଃଖ ଦୂର କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ବଣ୍ଟନ ଜାରି ରହିଥିବା ବେଳେ ମଙ୍ଗଳବାର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଜନିତ ଦୁଃଖ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାର୍ଚୁଆଲ ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଶୁଭାରମ୍ଭର ପ୍ରଥମ ପର୍ଯ୍ୟାୟରେ ଗୋସେଇ ଗୁଲମୁଣ୍ଡା ଏବଂ ପାରିକିଥି ପଞ୍ଚାୟତର କଣ୍ଡା ତାମେଙ୍ଗ, ପାରିକିଥି, ତୁମ୍ବିଗୋଡ଼ା, କଣ୍ଡାବାରିଡ଼ି, ପୁରୁଟିଗୁଡ଼ା ବଣ୍ଟନ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ବଣ୍ଟନ କରାଯିବା ସହ ରାମନାଗୁଡ଼ା ବ୍ଲକରେ ସର୍ବମୋଟ 14,169ଟି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା ନେଇ ଧାର୍ଯ୍ୟ କରାଯାଇଛି। ଆଜିର ଏହି ସ୍ମାର୍ଟ କାର୍ଡର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାମନାଗୁଡ଼ା ବ୍ଲକର ପାରିକିଥି ପଞ୍ଚାୟତର ମୁଖ୍ୟ ଅତିଥି ଭାବେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରଜନୀ ମାଣ୍ଡାଙ୍କ ଦ୍ୱାରା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଗଗନ ବିହାରୀ ଆଚାର୍ଯ୍ୟ, ପାରିକିଥି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ, ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାଓ କୁମ୍ବରିକା, ଜିଲ୍ଲା ବିଜେଡି ଉପସଭାପତି ଅମିତ ମହାରଣା, ବରିଷ୍ଠ ବିଜେଡି ନେତା ଜଗଦୀଶ ନାୟକ ବେହେରା, କମଳଲୋଚନ ମୋଟିକା ପ୍ରମୁଖ ମଞ୍ଚାସୀନ ରହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ତହସିଲଦାର ପ୍ରଭାତୀ ଝଡ଼ିଆ, ସହକାରୀ ଯନ୍ତ୍ରୀ ପିକେ ମିଶ୍ର, ସିଡିପିଓ ଶାନ୍ତିଲତା ରଥ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାତ ଶତପଥୀ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଧିକାରୀ ଏବଂ ଅତିଥି ସ୍ମାର୍ଟ କାର୍ଡ ପ୍ରଚଳନ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହିତ କିପରି ବ୍ୟବହାର ହୋଇପାରିବ ଓ ପୁରୁଷଙ୍କ ଚିକିତ୍ସା ନିମନ୍ତେ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଚିକିତ୍ସା ନିମନ୍ତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଧିକ ଚିକିତ୍ସା ହୋଇପାରିବ, ସେହି ବିଷୟରେ ସମସ୍ତ ଅତିଥିମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।